ପାहिले ଘୋଷ ଯାତ୍ରା ଚଳଚଞ୍ଚଳ ହୋଇଛି ଶ୍ରୀକ୍ଷେତ୍ର ପୁରୀ। ରଥ ପଥ ଓ ଭକ୍ତ ସମସ୍ତେ ପ୍ରସ୍ତୁତ ଥିବା ବେଳେ ବଡ଼ ଦେଉଳରୁ ବଡ଼ଦାଣ୍ଡ ଏବେ ଭକ୍ତମୟ ହୋଇଛି। ପୁରୀରେ ଆଜିଠାରୁ ଉତ୍ସବର ମହଲ ଦେଖିବାକୁ ମିଳୁଛି। ଶ୍ରୀମନ୍ଦିରରେ ସକାଳ ଧୂପନୀତି ଶେଷ ହେବା ପରେ ପାଳିଆ ପୂଜାପଣ୍ଡା ସାମନ୍ତ ସିଂହାର 3 ବାଡ଼ରୁ 3ଟି ଆଜ୍ଞାମାଳ ଆଣି ଘଣ୍ଟ ଛତା ଓ କାହାଳି ସହ ରଥଖଳାକୁ ବିଜେ କରାଇବେ। ପରମ୍ପରା ଅନୁଯାୟୀ ପ୍ରଥମେ ବଳଭଦ୍ରଙ୍କ ରଥ ପରେ ମହାପ୍ରଭୁଙ୍କ ଜଗନ୍ନାଥ ରଥ, ଶେଷରେ ସୁଭଦ୍ରାଙ୍କ ରଥକୁ ଆଜ୍ଞାମାଳ ପ୍ରଦାନ କରାଯିବ। ଆଜ୍ଞାମାଳ ନୀତି ଶେଷ ହେବା ପରେ ଶ୍ରୀମନ୍ଦିର ସମ୍ମୁଖକୁ 3 ରଥକୁ ଅଣାଯାଇ ପୋଲିସ ଓ ସେବାୟତଙ୍କ ସହଯୋଗରେ ସମ୍ପୂର୍ଣ୍ଣ ହେବ ଏହି ନୀତି। ଏବେ ପୁରୀରେ ସହର ଚଳଚଞ୍ଚଳ ହୋଇ ପଡ଼ିଛି। ଅପେକ୍ଷା କରିଛନ୍ତି ଲକ୍ଷ ଲକ୍ଷ ଭକ୍ତ। ମହାପ୍ରଭୁଙ୍କ ଘୋଷଯାତ୍ରାରେ ରଥ ଉପରେ ଦର୍ଶନ କରିବାକୁ ଏବେ ପୁରୀ ବଡ଼ଦାଣ୍ଡ ଉତ୍ସବର ମହଲ ଦେଖାଦେଇଛି। ପୁରୀରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, HRTV ଓଡ଼ିଆ।